ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାଛ ମାର୍କେଟରୁ ଗତକାଲି ଜଣେ ସ୍ଥାନୀୟ ମାଛ ବେପାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଘଟଣାକୁ ଗୁରୁତର ଭାବରେ ନେଇ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ, ଉପଜିଲ୍ଲାପାଳ ଅଶୋକ ବେଉରିଆ ଏବଂ ଡିଏସ୍ପି ସତୀଶ ପାଢ଼ୀ ଆଦି ବାଲୁଗାଁ ଚିଲିକାକୂଳ ସ୍ଥିତ ମାଛ ମାର୍କେଟ ପରିଦର୍ଶନ ପାଇଁ ଆସିଥିଲେ। ଜିଲ୍ଲାପାଳ ଚିଲିକାକୂଳ ମାଛ ମାର୍କେଟକୁ ଆଜିଠାରୁ ସାତ ଦିନ ଯାଏ ସଟ୍ଡାଉନ୍ ଘୋଷଣା କରିବା ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମ୍ପୃକ୍ତ କରୋନା ବ୍ୟକ୍ତିଙ୍କର ମାଛ ଗୋଦାମ ଏବଂ ବରଫ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ବାଲୁଗାଁ ମାଛ ମାର୍କେଟକୁ ବିଶୋଧନ କରାଯାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗୋଦାମରେ ଥିବା ସମସ୍ତ ମାଛକୁ ପ୍ରଶାସନ ଦ୍ୱାରା ନଷ୍ଟ କରିଦିଆଯାଇଛି। ଜିଲ୍ଲାପାଳ ସମସ୍ତ ମାଛ ବେପାରୀ ଏବଂ ଗ୍ରାମବାସୀଙ୍କୁ ଯେମିତି ଗଞ୍ଜାମ ଜିଲ୍ଲାରୁ କୌଣସି ବ୍ୟକ୍ତି ବାଲୁଗାଁ ଭିତରକୁ ପ୍ରବେଶ ନ କରିପାରିବେ ସେଥିପାଇଁ ସତର୍କ ରହିବାକୁ ଅନୁରୋଧ କରିଥିଲେ। ଏହି ସାତ ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାପରେ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ନାଭାଲ ପାଖରେ ଥିବା ବର୍ଡର ପାଖକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିବା ସହ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ନେଇଥିବା ପଦକ୍ଷେପ ଉପରେ ସନ୍ତୁଷ୍ଟ ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କର ଉକ୍ତ ଗସ୍ତ ସମୟରେ ଚିଲିକା ତହସିଲଦାର ପୁନଃ ମହାପାତ୍ର, ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସ, ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ, ବାଲୁଗାଁ ବିଜ୍ଞପ୍ତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବାଣପୁରରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।